ନମସ୍କାର ସାଙ୍ଗମାନେ, ମୁଁ ଚିନ୍ମୟ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସବୁବେଳେ ମୁଁ କ୍ରୁଜ୍ ଶିପ୍ରୁ ଲକ୍ଜୁରୀ ଲାଇଫଷ୍ଟାଇଲ୍ ବିଷୟରେ ଦେଖେଇଛି, ଆଗକୁ ମଧ୍ୟ ଦେଖେଇବି। ଯେଉଁ ପିଲାମାନେ ଆସିବା ପାଇଁ ଚାହୁଁଛନ୍ତି କ୍ରୁଜ୍ ଶିପ୍କୁ, କ୍ରୁଜ୍ ଶିପ୍ରେ ଥିବା ଲାଇଫ୍ ସିଚୁଏସନ୍ କ'ଣ, ଲାଇଫ୍ ରେସ୍କ୍ୟୁ କେମିତି ହୁଏ, ସବୁ କ୍ରୁମାନଙ୍କୁ ଗେଷ୍ଟମାନଙ୍କୁ ସେଇଟା ନିହାତି ସେମାନେ ଟ୍ରେନିଂ ନେବା ନିହାତି ଦରକାର କ୍ରୁଜ୍ ଶିପ୍କୁ ଆସିବା ପୂର୍ବରୁ। ତ ଆଜି ଚାଲନ୍ତୁ ଗୋଟେ ସିରିୟସ୍ ଟପିକ୍ ଉପରେ ଭିଡ଼ିଓ ଦେଖିବା, କେମିତି କ'ଣ ଲାଇଫ୍ ବୋଟ୍ ଅଛି, କେମିତି ଲାଇଫ୍ ରେସ୍କ୍ୟୁ କରାଯାଏ, କେମିତି କ'ଣ। ତ ଚାଲନ୍ତୁ ଯିବା ଦେଖିବା। ଏବେ ମୁଁ ଅଛି ସିପ୍ର ଷ୍ଟାରବୋର୍ଡ଼ ସାଇଡ଼୍ରେ। ଯେମିତି ଆଗରୁ କହିଛି, ସିପ୍ର ଦୁଇଟା ସାଇଡ଼୍ ଥାଏ, ଗୋଟେ ହେଲା ଷ୍ଟାରବୋର୍ଡ଼ ସାଇଡ଼୍, ଗୋଟେ ହେଲା ପୋର୍ଟ ସାଇଡ଼୍। ଯେଉଁଟା ପୋର୍ଟ ସାଇଡ଼୍କୁ ମୁହଁ ମାନେ ପୋର୍ଟ ସାଇଡ଼୍କୁ ଯେଉଁଟା ଲାଗିକି ରୁହେ ତାକୁ ହେଲା ପୋର୍ଟ ସାଇଡ଼୍ କୁହାଯାଏ। ଗୋଟେ ଯେଉଁଟା ଷ୍ଟାରବୋର୍ଡ଼ ସାଇଡ଼୍ ମାନେ ଗୋଟେ ସାଇଡ଼୍କୁ ଅଲଗା ଅଦର୍ ସାଇଡ଼୍, ଯେଉଁ ଅପୋଜିଟ୍ ସାଇଡ଼୍କୁ ଷ୍ଟାରବୋର୍ଡ଼ ସାଇଡ଼୍ କୁହାଯାଏ। ତ ଆପଣମାନଙ୍କୁ ମୁଁ ଯେମିତି ଦେଖେଇଲି ଏବେ ଲାଇଫ୍ ବୋଟ୍, ଆମର ସିପ୍ରେ 12-24 ଲାଇଫ୍ ବୋଟ୍ ଅଛି, ତା ସହିତ ରେସ୍କ୍ୟୁ ବୋଟ୍। ଏଇଟା ହେଲା ରେସ୍କ୍ୟୁ ବୋଟ୍, ଯେତେବେଳେ ବି କିଛି ରେସ୍କ୍ୟୁ କରାଯାଏ ତ ଏଇ ବୋଟ୍ର ହିଁ ବ୍ୟବହାର କରାଯାଏ। ତ ଆଗରେ ବି ଦେଖେଇବି, ଏଇଟା ଚାହୁଁ ଦେଖିବା, ଏଇଟା ହେଲା ଏମ୍ଇଏସ୍ ସିଷ୍ଟମ୍। ଏଠି ଅଛି ଲାଇଫ୍ କ୍ରାଫ୍ଟ, ଏଠି ଏମ୍ଇଏସ୍ ସିଷ୍ଟମ୍ ଅଛି। ଯେତେବେଳେ ବି କିଛି ଏମର୍ଜେନ୍ସି ସିଚୁଏସନ୍ ହୁଏ ତ ସବୁବେଳେ ରେଡ଼ି, ଏପଟରେ 12 ଲାଇଫ୍ ବୋଟ୍, ସେପଟରେ 12। ଗୋଟେ ଲାଇଫ୍ ବୋଟ୍ର କ୍ୟାପାସିଟି ହେଲା 150%, ଆଉ ଯେଉଁଟା ଲାଇଫ୍ କ୍ରାଫ୍ଟ ଅଛି 612% ପର୍ ଲାଇଫ୍ କ୍ରାଫ୍ଟ। ତ ଯେଉଁଟା 1-2 ଯେଉଁଟା ରହିଲା ଫାଷ୍ଟର ଷ୍ଟାରବୋର୍ଡ଼ ସାଇଡ଼୍ ଆଉ ପୋର୍ ସାଇଡ଼୍ର, 1-2 ଯେଉଁଟା ଆମର ରହିଲା ଲାଇଫ୍ ବୋଟ୍, ସେଠାରେ 146 ୱିଥ୍ କ୍ରୁ ରହିଥାନ୍ତି ତା ସହିତ। ଆଉ ଏଠାରେ ଯେଉଁଟା ସବୁ ଲାଇଫ୍ ବୋଟ୍ରେ କିଛି ଗେଷ୍ଟ, ତା ସହିତ କିଛି କ୍ରୁ, 6 କ୍ରୁ ରହିଥାନ୍ତି, ତା ସହିତ ଗେଷ୍ଟ ରହିଥାନ୍ତି, ଆଉ ଜଣେ ପାଇଲଟ୍ ବି ତା ସହିତ ଥାଏ। ତ ଏମର୍ଜେନ୍ସି ସିଚୁଏସନ୍ରେ ସବୁବେଳେ କ୍ରୁ ପ୍ରିପେୟାର ରହିଥାନ୍ତି, ତା ସହିତ କିଛି କିଛି ଟିମ୍ ଥାଏ। ଯେମିତି ମୋର ବ୍ଲୁ କାର୍ଡ଼ ଅଛି, ବ୍ଲୁ କାର୍ଡ଼ ମୁଁ ଦେଖାଉଛି ଆପଣଙ୍କୁ, ତ ମୁଁ ଦେଖାଉଛି ଆପଣଙ୍କୁ ବ୍ଲୁ କାର୍ଡ଼। ଏଇଟା ହେଲା ମୋ ବ୍ଲୁ କାର୍ଡ଼, ଏଇଟା ହେଲା ମୋର, ଆକ୍ଚୁଆଲି ମୁଁ ବ୍ଲୁ କାର୍ଡ଼ ବାଉଣ୍ଡ୍ରୀ ଟିମ୍ରେ ଅଛି। ଯେତେବେଳେ ବି କିଛି ମୋର ସେଠାରେ ଇନ୍ଷ୍ଟ୍ରକ୍ସନ୍ ସବୁ ଥାଏ, ସେଠାରେ ବ୍ରାଭୋ ଅଛି ମୋର ଇନ୍ଷ୍ଟ୍ରକ୍ସନ୍, ଯେଉଁ ବ୍ରାଭୋ ଯେତେବେଳେ ସେମାନେ କଲ୍ କରିବେ, ବ୍ରାଭୋ 3 ଡେଲ୍ଟା ବ୍ରାଭୋ, ସେଟା ସବୁ ଅଲଗା ଅଲଗା ଅଛି ଡେଲ୍ଟା। ଯେମିତି ଷ୍ଟାରକୋଡ଼ ହେଲେ ମେଡ଼ିକାଲ୍ ଟିମ୍ ଯାଏ, କିଛି ଗୋଟେ ଷ୍ଟାରକୋଡ଼ ଆନାଉନ୍ସ ହେଲା ତ ମେଡ଼ିକାଲ୍ ଟିମ୍ ଯିବେ, ଡେଲ୍ଟା ହେଲେ ସିକ୍ୟୁରିଟି ଟିମ୍, ବ୍ରାଭୋ ଯେମିତି ସିଏ ବ୍ରାଭୋରେ ଯେମିତି ବାଉଣ୍ଡ୍ରି ଟିମ୍, କୁଲିଂ ଯେମିତି ଯେକୌଣସି ବି ଅଲଗା ଅଲଗା ଟିମ୍ ଆସିକି ପହଞ୍ଚନ୍ତି, ତ ମୁଁ ହେଲି ବ୍ରାଭୋ ଟିମ୍ରେ। ବ୍ରାଭୋ କଲ୍ କଲେ ତ ମୋତେ ସଡନ୍ଲି ସିକ୍ୟୁରିଟି ଚିଫ୍, ଯେଉଁ ଚିଫ୍ ସିକ୍ୟୁରିଟି ଯେଉଁ, ତାଙ୍କୁ ରିପୋର୍ଟ କରିବାର ଅଛି। ତ ତାପରେ ସେମାନଙ୍କର ଇନ୍ଷ୍ଟ୍ରକ୍ସନ୍ ଯାହା ବି ଥିବ, କେଉଁଠି ଯଦି କିଛି ଫାୟାର୍, ଯେଉଁଠି ଇନକେସ୍ ଫାୟାର୍ ଲାଗିଥିବ କି କ'ଣ ଥିବ, ସେମାନଙ୍କ ଇନଷ୍ଟ୍ରକ୍ସନ୍ ଯାହା ବି ଫଲୋ କରିବାକୁ ପଡ଼େ। ଯେମିତି ଆମକୁ କୁଲିଂ ପାଇଁ ପଠାଇବେ, କୁଲିଂ ମାନେ ଯେଉଁଠି ବି ମାନେ ନିଆଁ ଲାଗିଥିବ କି ଫାୟାର୍ ଲାଗିଥିବ, ତ ତା'ର ତଳ ଭାଗକୁ ଆମକୁ କୁଲିଂ କରିବାର ଅଛି। ଆମକୁ ସବୁବେଳେ ଟ୍ରେନିଂ ବି ଦିଆଯାଏ କ'ଣ କେମିତି ସିଚୁଏସନ୍,
ତ ସେ ମାନେ ବାଉଣ୍ଡ୍ରି ଟିମ୍ ଅଲଗା ଥାଏ, ମୋବାଇଲ୍ ଫାୟାର୍ ଗ୍ରୁପ୍ ଯେଉଁଠି ଫାୟାର୍ ଲାଗିଥାଏ ମୋବାଇଲ୍ ଗ୍ରୁପ୍ ଅଲଗା, ସେମାନଙ୍କର ଡ୍ରେସେସ୍ ଅଲଗା, ତାଙ୍କର ଯେମିତି ସେମାନେ ସବୁବେଳେ ପ୍ରିପେୟାର୍ ଥାନ୍ତି, ସବୁ ଅଲଗା ଅଲଗା ଗ୍ରୁପ୍ ଥାଏ ଫାୟାର୍ ଫାଇଟିଂ ପାଇଁ। ତ ମୋର ହେଲା ବାଉଣ୍ଡ୍ରି ଟିମ୍, ସବୁବେଳେ ମୁଁ ଯାଇକି ଚିଫ୍ ହାଉସ୍ ଯେଉଁ ଚିଫ୍ ସିକ୍ୟୁରିଟିକୁ ମୁଁ ଇନଫର୍ମ କରିବି ତାଙ୍କର ଇନଷ୍ଟ୍ରକ୍ସନ୍। ତାପରେ 7-Shot 1 ଲଙ୍ଗ୍ ବ୍ଲାଷ୍ଟ, ମାନେ ସେ ଯେତେବେଳେ ବି 7-Shot 1 ଲଙ୍ଗ୍ ବ୍ଲାଷ୍ଟ ହୋଇଗଲା ମାନେ ଆମେ ରେଡ଼ି ଏମର୍ଜେନ୍ସି ଯେଉଁ ପୋଜିସନ୍, ଯେଉଁ ଆମର ଲାଇଫ୍ ସର୍ଭାଇଭାଲ୍ କ୍ରାଫ୍ଟକୁ ଯିବା ପାଇଁ। ତ ମୋର 1/4 ମାନେ ଷ୍ଟାର୍ବୋର୍ଡ଼ ସାଇଡ଼୍କୁ ମୋତେ ଆସିବାକୁ ପଡ଼ିବ, ସେ ଯେଉଁ ଇନଷ୍ଟ୍ରକ୍ସନ୍ ନମ୍ବର୍ 146। ତ ସେଠିକି ଗଲେ ସେଠି ମୋର ଯେଉଁ ଯାହା ବି ମୋର ଆଇଡ଼ି ନମ୍ବର ସେଠି ଶୋ କଲେ, ଗୋଟେ ଅଛି ମେସିନ୍ ସେଠି ସ୍ୱାଇପ୍ କରିଦେବୁ ଯେ ହଁ ଏମାନଙ୍କର ଠିକ୍ ହୋଇଗଲା। ତ ସେଇଟା ହେଲା ଏମର୍ଜେନ୍ସି ସିଚୁଏସନ୍, ସେଇଟା ସେଥିପାଇଁ ମୁଁ ଆପଣଙ୍କୁ ଦେଖିଲି ଏଗୁଡ଼ା ସବୁ ଏମର୍ଜେନ୍ସି ଷ୍ଟେସନ୍ ଗୋଟେ ଗୋଟେ ଅଲଗା ଅଲଗା ରହିଥାଏ। ସେମିତି ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର୍ର ସବୁ ଗୋଟେ ଗୋଟେ ସେ ଷ୍ଟେସନ୍ ଅଛି, କିଛି ବି ସେ ତା ପୂର୍ବରୁ ଆମକୁ ତ ଅଲରେଡ଼ି ସବୁବେଳେ ଟ୍ରେନିଂ ଦିଆଯାଇଥାଏ। ତ ଯେଉଁମାନେ ଗେଷ୍ଟ ବି ଆସିଥାନ୍ତି ସେମାନଙ୍କୁ ଫାର୍ଷ୍ଟ ଡେ ଏମ୍ବାକେସନ୍ ଡେରେ ସେମାନଙ୍କୁ ପୁରା ଦେଇଥାନ୍ତି। ତାଙ୍କର ହେଲା ମାଷ୍ଟର ଷ୍ଟେସନ୍ ଏ, ଯେଉଁଟା ମାନେ ଥିଏଟର୍ ରହିଥାଏ ଡେକ୍ 5ରେ, ସେମାନେ ସେଇଠି ଗ୍ୟାଦରିଂ ହୁଅନ୍ତି, ସେମାନଙ୍କୁ କୁହାଯାଏ ଯେ କେଉଁଠିକି କ'ଣ ଯିବା ପାଇଁ। ତ ସବୁବେଳେ ତାଙ୍କର ଇନଷ୍ଟ୍ରକ୍ସନ୍ ସବୁ କ୍ୟାବିନ୍ରେ ରହିଥାଏ, ଆଉ ତାଙ୍କୁ ଷ୍ଟେଟ୍ ରୁମ୍ କହିଥାନ୍ତି କେମିତି କ'ଣ କରିବା ପାଇଁ। ଏପଟେ ଷ୍ଟାର୍ବୋର୍ଡ଼ ସାଇଡ଼୍ରେ ଥିଲି, ଏବେ ଏବେ ବୋଟ୍ ସାଇଡ଼୍ରେ ଅଛି, ଏଇଟା ଯେମିତି ଆପଣ ଦେଖିପାରୁଥିବେ ସେଇଟା ରେସ୍କ୍ୟୁ ବୋଟ୍, ତା'ର ଆଗକୁ ଲାଇଫ୍ ବୋଟ୍ ବି ଅଛି। ତ ଏଠି ବି ଗୋଟେ ଜିନିଷ ଦେଖନ୍ତୁ, ଏଇଟା 312 ଯେମିତି ଆମର ରଖାହେଇଛି ଲାଇଫ୍ ବୋଟ୍, ସରି ଲାଇଫ୍ ଜ୍ୟାକେଟ୍ ରଖାହେଇଛି, 312 ଲାଇଫ୍ ଜ୍ୟାକେଟ୍, 7ଟା ଏଠି ଅଛି AES। AES ମାନେ ଯେଉଁଟା ଆମର ରହିଲା, ଆମର କ'ଣ କହିଲେ ଯେମିତି ହାଇପୋଥର୍ମିଆ କାହାକୁ ହୋଇଗଲା କି କାହାକୁ ବେଶୀ କାହାର ମାନେ ବେଶୀ ଟେମ୍ପରେଚର୍ ହାଇ ହୋଇଗଲା, ତ ସେମାନଙ୍କୁ ସେଫ୍ଟି ସିକ୍ୟୁରିଟି ପାଇଁ ସେ ଏଇଟା ପିନ୍ଧିବାକୁ ପଡ଼ିବ AES ଜ୍ୟାକେଟ୍। ତ ଏଇଟା ପିନ୍ଧିଲେ ସେମାନଙ୍କର ଏଟଲିଷ୍ଟ ଯେତେବେଳେ ବି ଆମର ଏମର୍ଜେନ୍ସି ସିଚୁଏସନ୍ ସମୟରେ ଯଦି କେହି ଗୋଟେ ପାଣିରେ ମାନେ ସମୁଦ୍ର ପାଣି ତ ସବୁବେଳେ ଥଣ୍ଡା ଥାଏ ନା, କିଏ ବି ଯଦି ବାଇ ଚାନ୍ସ ପାଣିରେ ଗଲା ପରେ ଯଦି ତାଙ୍କୁ ଅଧିକା ଆମେ ଯେତେବେଳେ ଲାଇଫ୍ କ୍ରାଫ୍ଟକୁ ଗଲା ପରେ ତ AES ର ଦରକାର। ଏଇଟା AES ସ୍ପେସିଆଲି ଯେତେବେଳେ ଅନବୋର୍ଡ଼, ଯେତେବେଳେ ଆମର କିଛି ସିଚୁଏସନ୍ ଏମର୍ଜେନ୍ସି ସିଚୁଏସନ୍ରେ ଯେତେବେଳେ ବାହାରକୁ ସବୁ ମାନେ ଅଲମୋଷ୍ଟ ରେସ୍କ୍ୟୁ ହୋଇସାରିଲା ପରେ, ତ କିଛି ଯଦି ପ୍ରୋବ୍ଲେମ୍ ହେଲା କି ଯଦି ପାଣିରେ ପଡ଼ିଗଲା କି କ'ଣ ହେଲା, ଏଇଟା ପିନ୍ଧିକି AES ଜ୍ୟାକେଟ୍ ପିନ୍ଧିକି ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। ତ ଯେମିତି ଦେଖେଇଲି ଆମର ସିପ୍ରେ ସବୁ ପ୍ରକାର ଫେସିଲିଟି ରହୁଛି, ଏଇଟା ଦେଖନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ, ଦେଖନ୍ତୁ ଏଇଟା ହେଲା ରିଙ୍ଗର, ଯଦି ସେଫ୍ଟି ରିଙ୍ଗର ରେସ୍କ୍ୟୁ ରିଙ୍ଗର ସେଇଟା କୁହାଯାଏ, ଯଦି କିଛି ମାନେ ଓଭରବୋର୍ଡ଼ ହେଲା କି କେଉଁ ଗ୍ରୁପ୍ କି ଗେଷ୍ଟ, ତାଙ୍କୁ ସେଇଟା ପକାଇକି ହେଲ୍ପ କରିହେବ। ତ ବହୁତ କିଛି ସେଫ୍ଟି ରଖାଯାଇଛି, ପୁରା ସବୁବେଳେ ରେଡ଼ି ଥାଏ ସିପ୍ର ସବୁବେଳେ ସିକ୍ୟୁରିଟି ଡିପାର୍ଟମେଣ୍ଟ, ସେଫ୍ଟି ଡିପାର୍ଟମେଣ୍ଟ, ବହୁତ ସାରା ଡିପାର୍ଟମେଣ୍ଟ ସେଫ୍ଟିର 3-4 ଡିପାର୍ଟମେଣ୍ଟ ରହୁଛି, ସିକ୍ୟୁରିଟିର ଡିପାର୍ଟମେଣ୍ଟ ରହୁଛନ୍ତି, ବ୍ରିଜ୍ର ସବୁବେଳେ ଇନଷ୍ଟ୍ରକ୍ସନ୍ ଫଲୋ କରିବାକୁ ପଡ଼େ, ସବୁ ବହୁତ ପ୍ରକାର ଟିମ୍ ରଖାଯାଏ ସେଫ୍ଟି ପାଇଁ। ତ ସେଫ୍ଟି ସବୁବେଳେ ଫାଷ୍ଟ, ସିପ୍ ଲାଇଫ୍ରେ ସବୁବେଳେ ସେଫ୍ଟି ହିଁ ଫାଷ୍ଟ ରଖାଯାଇଥାଏ, ସେଫ୍ଟି ଇଜ୍ ଦ ଫାଷ୍ଟ ସମସ୍ତଙ୍କ ପାଇଁ, ଗେଷ୍ଟ ପାଇଁ, କ୍ରୁ ପାଇଁ, ସମସ୍ତେ ସେମ୍। ତ ଆମେ ଯଦି ସେଫ୍ଟି ରହିବୁ ତ ସମସ୍ତଙ୍କୁ ଆମେ ସେଫ୍ଟି ରଖିବୁ, କାହିଁକିନା ବହୁତ ସାରା ଯଦି ଆମେ କିଛି ଦିନ ପୂର୍ବକୁ ଆମେ ଯଦି ଭାବିବା, ଯେମିତି ୟା ପୂର୍ବରୁ ମୁଭି ଆମେ ଦେଖିଛନ୍ତି ଟାଇଟାନିକ୍, ସେତେବେଳେ ସେମିତି ସେଫ୍ଟିର କିଛି ମାନେ ସୁବିଧା ନଥିଲା, ସେମାନେ ସେତେବେଳେ ଫଲୋ କରୁନଥିଲେ, ଧୀରେ ଧୀରେ ଯେମିତି ଛୋଟ ଛୋଟ ଇନ୍ସିଡେଣ୍ଟ ଯେଉଁଟା ହୋଇଥାଏ ତ ତା ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଥାଏ। ତ ଆମକୁ ସବୁବେଳେ ଆମକୁ ଟ୍ରେନିଂ ଦିଆଯାଏ କେମିତି କ'ଣ ସେଫ୍ଟି ରହିବା, ସବୁବେଳେ ଆମେ ଫାଇଟିଂ କରିପାରିବୁ ଫାୟାର୍ ସହିତ, ଏନି ଏମର୍ଜେନ୍ସି ସିଚୁଏସନ୍, ମେଡ଼ିକାଲ କେସ୍ ହୋଇଗଲା କି ଯେକୌଣସି। ତ ଆପଣଙ୍କୁ ଦେଖେଇବି ଆଗକୁ ମେଡ଼ିକାଲ ଆମର ହସ୍ପିଟାଲ କେମିତି ରହୁଛି ସି ଭିତରେ, ଆଜି ସେଫ୍ଟି ପାଇଁ କିଛି ଆଉ କିଛି ପ୍ଲେସ୍ ଦେଖେଇଲି। ତ ଆଜି ପାଇଁ ରହୁଛି।